ସୋସିଆଲ ମିଡ଼ିଆରୁ କିଛି ମାତ୍ରାରେ ଜାଣି ସାରିଥିବେ ଯେ ମୁଁ ମୋର ବନ୍ଧୁଙ୍କ ପାଇଁ ଏଇ ଏଫଆଇଆର୍ଟି ଦେବାକୁ ଆଜି ଆସିଛି। ମୁଁ ଆଶା ରଖିବି, ଆଇନର ଆଶ୍ରୟ ମୁଁ ନେଇଛି, ନିହାତି ଭାବରେ ମୋତେ ନ୍ୟାୟ ମିଳିବ। ବେଶୀ କିଛି କହିପାରିବିନି ମୁଁ। ମୋ ମାନସିକ ସ୍ଥିତି ଭଲ ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଭାଙ୍ଗି ପଡ଼ିଛି ଏବଂ ମୋର ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ। ମୁଁ ନ୍ୟାୟ ପାଇବା ପାଇଁ ମୁଁ ନିହାତି ଭାବରେ ମୁଁ ଆଶା ରଖିବି ଯେ ମୋତେ ନ୍ୟାୟଟା ମିଳିବ। ଏମିତି କ'ଣ ହେଲା ଆପଣ ଦ୍ୱାରସ୍ଥ ହେଲେ? ନିହାତି ଭାବରେ ସେତିକିଟା ହେଇନଥିଲା ଆଜ୍ଞା, ମୁଁ ଥାନା ଦ୍ୱାରସ୍ଥ ହେଇନଥାନ୍ତି, କୋର୍ଟ ଦ୍ୱାରସ୍ଥ ହେଇନଥାନ୍ତି। ଆଉ ଏତେ ବର୍ଷର ସମ୍ପର୍କକୁ ମୁଁ ଯଦି ସତ ସତିକା ହରଉଛି, ହରେଇଦେବି, ଆଉ କ'ଣ କରିବା, ଆଉ କ'ଣ କରିପାରିବି? ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଛି, ଆଉ କ'ଣ? ହାରିବା ଲୋକ ନୁହଁ। ନାଇଁ, ସେଇଥିପାଇଁ ହାରିବା ଲୋକ ନୁହଁ ବୋଲି ତ ମୁଁ ଆଇନର ଆଶ୍ରୟ ନେଇଛି, ନହେଲେ କାହିଁ ନେଇଥାନ୍ତି ଆଜ୍ଞା? ସେତିକିଟା ବାଧିଥିବ, ସେତିକିଟା କଷ୍ଟ ହେଇଥିବ, ସେତିକିଟା ଯନ୍ତ୍ରଣା ହେଇଥିବ ବୋଲି ଆଜି ମୁଁ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେଲି। ମୁଁ ଆଶା ରଖିବି ଯେ ମୋତେ ଆଇନ ସାହାଯ୍ୟ କରିବ। ଥାନାର ଦ୍ୱାରସ୍ଥ ହେଲେ, କୋର୍ଟରେ ବି ସେମିତି କିଛି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ବି କରିବ ଥାନାକୁ? ନିହାତି ଭାବରେ ନାଇଁ, ମୁଁ ତ ମହିଳା ଥାନାକୁ ଆସିଛି। ମୁଁ ସବୁ ଜାଗାରେ ଦ୍ୱାରସ୍ଥ ହେଇଛି। କେବଳ ମହିଳା ଥାନା ନୁହଁ, ଡିସିପି ଅଫିସ୍, ସବୁ ଜାଗାକୁ ମୁଁ ଯାଇକି ମୋର ଏଫଆଇଆର୍ ଦେବି। ହାଇକୋର୍ଟରେ ବି କେସ୍ ହେବ, ସୁପ୍ରିମକୋର୍ଟ ବି କେସ୍ ହେବ, ସବୁ ଜାଗାରେ ମୁଁ କେସ୍ କରିବି। କେସ୍ଟା କ'ଣ ଆର୍ଥିକ ନା ନିର୍ଯାତନା? ସବୁ ପ୍ରକାର, ସବୁ ପ୍ରକାର। ସେଗୁଡ଼ା କହିହେବନି। ମୁଁ ଏତେ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆପଣମାନେ ସମୟ ଆସିଲେ ଜାଣିପାରିବେ। ମୁଁ ଖାଲି ଏତିକି କହିବି, ମୋତେ ଗଣମାଧ୍ୟମ ଯଦି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଓଡ଼ିଶାବାସୀ ଯଦି ରାଣୀ ପଣ୍ଡାକୁ ଭାବୁଛନ୍ତି ଯେ ରାଣୀ ପଣ୍ଡା ନ୍ୟାୟ, ଧର୍ମ, ନିଷ୍ଠାରେ ଥିବ, ତାହେଲେ ଏତିକି ମୋତେ ସମସ୍ତେ ସହଯୋଗ କରନ୍ତୁ। ମୁଁ ଏତିକି ଆଶା ରଖିବି। ନିହାତି ଭାବରେ, ନିହାତି ଭାବରେ ଇନଡାଇରେକ୍ଟଲି ବହୁତ ପୁରା ଧମକ ମିଳୁଛି। ମୁଁ ବି ଏଇଠି କହି ରଖିବି, 2ଟା କର୍ପୋରେଟର ଏବଂ ଗୋଟେ ଏମ୍ଏଲ୍ଏ ଏବଂ ତାଙ୍କ ଏରିଆର କିଛି ପିଲାମାନେ ଏବଂ ତା'ର ସାଙ୍ଗସାଥି ମହେଶ ଏବଂ ଚିଣ୍ଟୁ ଏବଂ ତାଙ୍କ ଘରେ ଗୋଟେ ଭଡ଼ା ରହୁଛି ସେ ପୁଅ ଘରେ ବୁଦ୍ଧିଆ, ସମସ୍ତେ ବହୁତ ସାଙ୍ଗସାଥି ତା'ର ଅଛନ୍ତି। ତାକୁ ସମସ୍ତେ ସାଥ ଦେଇଛନ୍ତି ଏବଂ ମୋଠୁ ସାଇଡ଼୍ କରିବା ପାଇଁ ତାକୁ ବୁଦ୍ଧି ଦେଇଛନ୍ତି ଏବଂ ଝିଅ ବି ଦେଇଛନ୍ତି ଶୋଇବା ପାଇଁ ତାକୁ। ଏବଂ ସେ ପର ବୁଦ୍ଧିରେ ପଡ଼ିକି ମୋତେ ବର୍ବାଦ କରି, ବାହାଘରର ପ୍ରତିଶ୍ରୁତି ଦେଇ, ସବୁ ପ୍ରକାର କରି, ମୋତେ ଭାଇ ନିର୍ଯାତନା ଦେଇ, ମୁଁ ସମାଜ ସେବା କରେ ବୋଲି ମୋତେ ବହୁତ ପ୍ରକାର ଟର୍ଚର୍ କରେ ଆଜ୍ଞା। ଏତେ ସବୁ କଥା କହିପାରିବି ନାହିଁ। ଆପଣ ସମୟ ଆସିଲେ ଜାଣିବେ। ମୁଁ ଏତିକି କହିବି, ଆପଣମାନେ ସବୁ ଖୋଳତାଡ଼ କରନ୍ତୁ, ଜାଣିପାରିବେ। ନିହାତି ଭାବରେ ଯେ ସିଏ କ'ଣଟା କରିଦେବ, ରାଣୀ ପଣ୍ଡା ମୋର କ'ଣଟା କରିଦେବ? ମୋ ନନା ଏତେ ବଡ଼ ଲୋକ, ମୋର ଏତେ ନେତା ମନ୍ତ୍ରୀ ସବୁ ଚିହ୍ନା ପରିଚୟ, ମୋର ସେ କିଛି ତାଡ଼ି ପାରିବନି। କ'ଣ କରିବ ଦେଖାଯିବ, ସେ କରିସାରୁ, ମୁଁ ଦେଖିବି ଯେ ସେ ମୋର କ'ଣ କରିବ। ଏଇ ଟାଇପ୍ର ଆଜ୍ଞା ଆସିଛି। ଏବଂ ମୁଁ ରାସ୍ତାରେ ଯିବା ସମୟରେ ବି ମୋତେ କିଛି ଟୋକା ଏମିତି ଧମକ ଦେଇଛନ୍ତି ଯେ ତୁ ଅମକେ ଏଇ ପିଲା ସାଙ୍ଗେ ଲାଗୁଛୁ, ତାକୁ ଯଦି ଏମିତି ହଇରାଣ କରିବୁ, ତୋତେ ଆମେ ବର୍ବାଦ କରିଦେବୁ, ଏସିଡ଼ ଫିଙ୍ଗିଦେବୁ, ଏମିତି ବି କହିଛନ୍ତି ଆଜ୍ଞା। କେତେ ବର୍ଷ ଧରି ସମ୍ପର୍କ ରହିଛି? ଆଜ୍ଞା, ଆମର ମିନିମମ୍ 7.5 ବର୍ଷ, 8 ବର୍ଷ ଆଜ୍ଞା। 5 ବର୍ଷ ମ୍ୟୁଚୁଆଲରେ ଚାଲିଥିଲା। 5 ବର୍ଷ ପରେ ସିଏ ମୋତେ କହିଲା ଯେ ବାହାଘର କଥା। ମୁଁ ରାଜି ହେଲି, ତା'ର ସବୁ କ୍ରାଇଟେରିଆରେ ରାଜି ଥିଲି। ଯେତେବେଳେ ସିରିୟସଲି ମ୍ୟାରେଜ୍ ପାଇଁ ମ୍ୟାଟର୍କୁ ମୁଁ ନେଲି, ମୋର ଭୁଲ ଗୁଡ଼ାଏ ବାଛିଲା, ମୋତେ ବହୁତ ଗୁଡ଼ାଏ ଟର୍ଚର୍ କଲା। ମୁଁ ବାଧ୍ୟ ହେଇକି ତା'ର ନାଁଟା ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦେଇଥିଲି। ତାପରେ ସେ ବହୁତ ପ୍ରକାର ଧମକ ଚମକ, ବାଡ଼ିଆ ପିଟା, ମେଣ୍ଟାଲି ଟର୍ଚର୍ ସବୁ ପ୍ରକାର କଲା ପରେ ଆଜ୍ଞା, ମୁଁ ତାଠାରୁ ସାଇଡ଼୍ ହେଇଯାଇଥିଲି। 3 ମାସ ଖଣ୍ଡେ ପୁରା ସାଇଡ଼୍ ହେଇଗଲି। 1.5 ମାସ, ସରି, 1.5 ବର୍ଷ ପାଖାପାଖି ମୋତେ ପୁରା ଟର୍ଚର୍ କରିକି ମୋଠୁ ସାଇଡ଼୍ ହେଇଥିଲା। ଏବେ ମୁଁ ଥାନାର ଦ୍ୱାରସ୍ଥ ହେଇଛି, ନ୍ୟାୟ ଚାହୁଁଛି। ମୁଁ ଚାହିଁବି ଯେ ଗଣମାଧ୍ୟମ ମୋତେ ସମସ୍ତେ ସାଥ୍ ଦିଅନ୍ତୁ ଏବଂ ସବୁ ଓଡ଼ିଶାବାସୀ ମୋତେ ସପୋର୍ଟ କରନ୍ତୁ, ବାସ୍।